ମୋର ନାଁ ଖଗେଶ୍ୱର ବତ୍ରା। ମୁଁ ଗଭ୍ ଟି ୟୁଜୁ ଏଚ୍ଏସ୍ ବାଟିଗାଁ ସ୍କୁଲରେ ପଢ଼ୁଛି। ଆଜି ସକାଳୁ ଚୁଡ଼ା ଆକା ଦେଇଥିଲେ, ଏ ପର୍ଯ୍ୟନ୍ତ ଭାତ ମିଶା ଦେଇନାହାନ୍ତି। ସନ୍ଧ୍ୟା 6ଟା ହେଲାଣି, କାହିଁକି ଦେଇନାହାନ୍ତି? ଚୁଲି ଲାଗୁନାହିଁ ବୋଲିକରି କହୁଥିଲେ ପେନ୍ ମାନେ ରୋଷେଇ ମାନେ। ଆଉ କେତେବେଳେ ଦେବ ଜଣା ନାହିଁ ଆମକୁ। ମଦ ପିଇଥିଲେ ଦୁଇ ଜଣ, କଗପତି ଆଉ ସହସେନ ଦାମୁ। କ'ଣ ରୋଷେଇ ମାନେ କ'ଣ ବୋଲି କହୁଛ? ତମେ ଦାବି କ'ଣ କରୁଛ ଭାଇନା? ତମେ କ'ଣ ଦାବି କରୁଛ? ଆମକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି ବୋଲିକରି ଆମେ ଦାବି କରୁଛୁ। ଖାଇନାହୁଁ ତ କେହି, 72 ପିଲା ଅଛନ୍ତି ଏଇଠି। ସାର୍, ମୁଁ ହେଉଛି ଭାଟିଗାଁର, ମୋ ନାଁ ହେଉଛି ରାମକୃଷ୍ଣ ଗୌଡ଼, ମୁଁ ଭାଟିଗାଁ ସ୍କୁଲର ମେମ୍ବର ଅଛି। ଆଜି ମୁଁ 2:30ରେ ମୁଁ ଶୁଣିବାକୁ ପାଇଲି ଆମ ଗାଁ ସ୍କୁଲରେ ଆଜି ରୋଷେଇ କରିକି ପିଲାକୁ ଦିଆ ହେଇନାହିଁ। ସେଥିପାଇଁ ଯେମିତି ଶୁଣିଲି ସାଙ୍ଗେ ସାଙ୍ଗେ ସ୍କୁଲକୁ ଦୌଡ଼ିକି ଆଇଲି, ପିଲାଙ୍କୁ ଦେଖିଲି, ପିଲାଙ୍କର କାହା ମୁହଁରେ କାହାର ପାଣି ବି ଟିକେ ନାହିଁ। ତାପରେ ମୋତେ ବହୁତ ଦୁଃଖ ଲାଗିଲା ସାର୍, ପକେଟରୁ କାଢ଼ିକି 150 ଟଙ୍କା ପିଲାଙ୍କୁ ଦେଲି ସାଙ୍ଗେ ସାଙ୍ଗେ, ତୁମେ କ'ଣଟାକୁ ଟିଫିନ୍ର ବ୍ୟବସ୍ଥା କର ବୋଲିକରି ମୁଁ କହିଛି ଆଉ ଦେଇଛି। ପିଲା ସାଙ୍ଗେ ସାଙ୍ଗେ ଯାଇକି ଆଣିଲେ ବି, ତାପରେ ମୁଁ ସାଙ୍ଗେ ସାଙ୍ଗେ ରନ୍ଧାରୀ ଆଜ୍ଞା ବି ଫୋନ୍ କଲି, ଆଉ ଆମ ଏଓ ସାର୍କୁ ବି ମୁଁ ଫୋନ୍ରେ ଜଣାଇଲି, ସାର୍ ଭାଟିଗାଁ ସ୍କୁଲରେ ଏମିତିକା କାମ ହେଉଛି କି ଦିନ 4ଟା ହୋଇଗଲେ ବି ରୋଷେଇ କରିକି କିଏ ଦେଇପାରୁନାହାନ୍ତି। ଆଉ ସାର୍, ଏଇ 3 ଜଣ ପିଅନଙ୍କ ପାଇଁ ମୁଁ ବହୁତ ଥର ସ୍କୁଲରେ ଗଣ୍ଡଗୋଳ ବି ହୋଇଛି, ଚାଉଳ ଚୋର ବି ମୁଁ ନିଜେ ଧରିଛି ସାର୍। ତାହିଁରେ ବି ମୋତେ କିଏ ମିଶା ଗାଁ ଲୋକ ତ ସପୋର୍ଟ କଲେ ନାହିଁ, ବାକି ଯାହା ଜିନିଷ ଇଏ କଲା ଭିତରେ ନାହିଁ, ସେଇଟା ଆମେ 3ଟା ପିଅନକୁ କାଢ଼ବା ବୋଲି କେବେ ବି କିଏ କାଢ଼ିପାରିଲେ ନାହିଁ। ଆଜି ଯେଉଁ କହୁଛି ଆଜ୍ଞା, ଆଜି ମୁଁ ବହୁତ ଦୁଃଖିତ ଆଜ୍ଞା, ଆମ ପିଲାଙ୍କ ପାଇଁ ଯେମିତି ହେଲେ ବି 3 ଜଣ ପିଅନକୁ କାଢ଼ବାର ଅଛି। ଯଦି କିଏ କାଢ଼ି ନ ପାରିଲେ ଆମେ କଲେକ୍ଟର ବି ଏ ଜାଗାରେ ଆସିବେ, କାଢ଼ି ଯଦି ପାରିବେ ନାହିଁ 3ଟା ପିଅନକୁ, ଆମେ ଗାଁ ଲୋକ ଆଉ ସ୍କୁଲରେ ତାଲା ମାରିକି ତାଲା ମାରିବୁ, ଆଉ କାହାକୁ ସାର୍ ପସାଇବାକୁ ଦେବୁ ନାହିଁ, ପିଲାକୁ ବି ଆମ ଗାଁ ସ୍କୁଲରେ ପଢ଼ାଇବାକୁ ଦେବୁ ନାହିଁ। 3 ଜଣ ପିଅନକୁ କାଢ଼ିଲେ ହିଁ ଆମ ଗାଁ ସ୍କୁଲରେ ଚାଲିବ ସାର୍। ସେମାନେ କ'ଣ କରୁଛନ୍ତି 3 ଜଣ ପିଅନ? 3 ଜଣ ପିଅନ ସାର୍, ତାଙ୍କେ ବାରମ୍ବାର ଆମେ କହୁଛୁ, କହିଲାରୁ ବି ତାଙ୍କେ ମାନୁନାହାନ୍ତି, କି ସବୁ ସମୟରେ ମଦ ପିଇକି ସ୍କୁଲରେ ରହୁଛନ୍ତି ସାର୍। ଆଜି କ'ଣ ମଦ ପିଇକି ପିଲାମାନଙ୍କୁ ଖାଇବାକୁ ଦେଇନାହାନ୍ତି? ହଁ, ମଦ ପିଇଛନ୍ତି ସାର୍, ଏବେ ବି ଆପଣ ଯଦି ତାଙ୍କ ମାନଙ୍କୁ ଚେକ୍ କରିବେ, ତାଙ୍କ ପାଟିରୁ ମଦ ଭାଷଣା ବାହାରୁଛି। ତ କ'ଣ ରୋଷେଇ ସାମାନ ଦିଆହେଇନଥିଲା ନା କ'ଣ? ନାଇଁ, ରୋଷେଇ ସାମାନ ସବୁ ଦିଆହେଇଥିଲା। ଆମ ଆନନ୍ଦ ସାର୍ ଅଛନ୍ତି, ହଷ୍ଟେଲ ଚାର୍ଜ ସାର୍ ଦେଇକି ଯାଇଥିଲେ, ତାଙ୍କେ ଚୁଲି ନ ଜଣବା କାରଣ ସାର୍କୁ ଜଣାଇଥାନ୍ତେ, ତାଙ୍କେ କିଛି ଜଣାଇ ନାହାନ୍ତି କାହାକୁ। ଗାଁର ଆମର ପ୍ରେସିଡ଼େଣ୍ଟ ସାର୍ ବି ଅଛନ୍ତି, ତାଙ୍କୁ ବି ଜଣାଇ ନାହାନ୍ତି, ହେଲେ ପିଲା ଜଣାଇବାରୁ ସାର୍ ଆସିଲେ, ସାର୍ ଆମକୁ ଫୋନ୍ କଲେ, ସାର୍ ଆମକୁ ଫୋନ୍ କରିବାରୁ ଆମେ ଏଇଠି ଆସିଲୁ ସାର୍। ଶ୍ରୀମତୀ କମଳେଶ୍ୱର ନାୟକ, ବଡ଼ମସିଆ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମ ବାଟିଗାଁ 5-2 ସ୍କୁଲରେ ଯେଉଁ ଇଏ ରୋଷେଇଆମାନେ ଅଛନ୍ତି, ତାଙ୍କର ଯୋଗୁଁ ପିଲାମାନେ ଆଜି ଖାଇପାରୁନାହାନ୍ତି। ସକାଳରୁ ଏବେ ସନ୍ଧ୍ୟା ହୋଇଗଲାଣି, 6ଟା ହୋଇଗଲାଣି, ଖାଇନାହାନ୍ତି, ସେଇଟା ପାଇଁ ମୁଁ ବହୁତ ଦୁଃଖିତ। ଆଉ ମୁଁ ବି ଜାଣିନଥିଲି ଯେ ମୋତେ 2:00 ଅଧେବେଳେ ଫୋନ୍ କଲେ ଜଣେ, ନାଇଁ ତୁମେ ସ୍କୁଲରେ ଯାଇଥିଲୁ ନା କ'ଣ ବୋଲାରୁ, ନାଇଁ ମୁଁ ଯାଇନାହିଁ କି ଜାଣିନାହିଁ କ'ଣ ହେଇଛି ଘଟଣା ବୋଲାରୁ, ନାଇଁ ଏପର୍ଯ୍ୟନ୍ତ ରୋଷେଇ ହେଇନାହିଁ, ପୁଣି ପିଲାମାନେ ଖାଇନାହାନ୍ତି ବୋଲିକରି କହିଲାରୁ, ହଉ ମୁଁ ଟିକେ ଯାଉଛି ବୋଲି ଆହୁରି ମୁଇଁ ଆଇଲି। ଆଇଲା ବେଳେ ଦେଖୁଛି 2:00 ଅଧେବେଳେ, ସେତିକି ବେଳେ ମାଟି ଆହୁରି ଗୋବର, ସିଏ ଗୋଟେ ରୋଷେଇ ଖଗପତି, ସିଏ ଇଆଡ଼େ କାହାର ସହିତ ଫୋନ୍ରେ କଥା ହେଉଛି, ଇଆଡ଼େ ଆର ମାଟି ମାନେ ଚକୁଟି ଥିଲା ସେ ଚୁଲି ଲିପା ପାଇଁ। ସେତିକି ବେଳେ ସିଏ କହୁଛନ୍ତି ଆଜି ଦିନ ସକାଳେ ଚୁଲି ଲିପା ଓଦା ହେଇଥିଲା ବୋଲିକରି, ମୁଇଁ ଆଇଲା ବେଳେ ତ ସେ ଚୁଲି ମାଟି ଚଟକୁଥିଲି ଆଜ୍ଞା, ଆଉ କେତେବେଳେ ସିଏ ସକାଳରୁ ସେ ଚୁଲି ଓଦା ହେଇଛି, ଯଦି ଆହୁରି ସେଇଟା ବି ଆମେ କାଟରେ ରୋଷେଇ କରିବୁ ନାହିଁ ବୋଲେ, ହେଲେ ତାଙ୍କେ କାଟରେ ରୋଷେଇ କରିବେ ନାହିଁ, ତାଙ୍କମାନଙ୍କୁ ଗ୍ୟାସ୍ ଲଡ଼ା ଆଉ କାଠ ବି ଓଦା ଅଛି ବୋଲେ, କାଠ ଯଦି ଓଦା ହେଇଥାନ୍ତା ମୋତେ ସରପଞ୍ଚ ହିସାବରେ ମାଗିଥାନ୍ତି, ମୁଇଁ ଦେଇଥାନ୍ତି, ମୋର ଘରେ ଅଛି କାଠ। ମଦ ପିଉଛନ୍ତି ଆଉ ସବୁ ଜଣେ ବୋଲି ନାହିଁ, ସେଠି 2 ଜଣ ଯାଇଥିଲେ ମଦ ପାଇଁ, ସିଏ ଆଣିଲେ 3 ଜଣ ମିଶିକିନା ପିଇବେ, ଏଇଟା ଆଜି ଜଣେ ଆଜି ବୋଲି ନୁହଁ, ଏଇଟା ଏମିତି 2 ମାସରେ 7ଟା ମିଟିଂ ହେଲାଣି। ଆମେ ତାଙ୍କୁ ବାହାର କରିବା ପାଇଁ ଆମେ ହେଡ୍ ସାର୍ଙ୍କୁ ବି ଗାଁବାସୀ ସବୁ ଏମିତି ଲେଖ କରି ଦେଇଥିଲୁ, କିନ୍ତୁ ଲୋକର ପେଟ ମାରିବା ନାହିଁ ବୋଲିକରି ସାର୍ ତାକୁ ଦବେଇ ଦବେଇ ଗଡ଼େଇ ଗଡ଼େଇ ତାକୁ ଲୁଚେଇ ଲୁଚେଇ ଏମିତି ନେଇଗଲେ, କିନ୍ତୁ ଆଜି ଯେଉଁ ପିଲାମାନେ ଖାଇନାହାନ୍ତି, ରାତି ଯେଉଁ 9ଟାରେ ଖାଇଥିଲେ କି କେତେରେ ଖାଇଥିଲେ ସେଇଟା ଅର୍ଣ୍ଣବଲବାଟା, ଆଉ ସକାଳେ ଚୁଡ଼ା ଟିକେ ଖାଇଥିଲେ ସେଇଟା, ଆଉ ଏପର୍ଯ୍ୟନ୍ତ ଖାଇନାହାନ୍ତି, ସେଇଟା ପାଇଁ ଆମେ ବହୁତ ଦୁଃଖିତ। ସେଇଟା ପାଇଁ ଆକା ଆମେ ଏବେ ସାଙ୍ଗେ ସାଙ୍ଗେ ଯଦି ବାହାର କରିବେ ତାଙ୍କମାନଙ୍କୁ, ସେ ରୋଷେଇଆମାନଙ୍କୁ କାଢ଼ିବେ ବୋଲି ତ ଭଲ, ଆଉ ଯଦି କାଢ଼ିବେ ନାହିଁ ବୋଲେ ମୁଇଁ ସରପଞ୍ଚ କହୁଛି, ମୋର ସରପଞ୍ଚ ହିସାବରେ ଆର୍ ମୋର ଗାଁର ଲୋକର ହିସାବରେ ମୁଇଁ
आगरे स्कूल रे ताला पकेबे मो शिशु हो सर तो आजु बर्तन प्रथम पिला को काई खायो 6टा बेले काई खायबा को दिया होची मध्यान भोजन आ ठीक है तोसुरो ठीक है प्रॉब्लम थिला तो तोसु लागि लेट हैला काई सवाल ठीक है चुली फुली तो सजाडलु आउ तापर तोसु ठीक है ये होसे आओ हमें तो देखिवा पई पाइलु जे गैस रे आपनर चली छी किंतु आपन को चोती तोसु ताको नै कोन कहबे नै सर नै नै गैस पर ओना हला सर ग्यासटा परे जतेबेळे आमे आज्ञा फोन करलु नियाटा लागू नाही तोसा जळ नाही मध्यान भोजन टाइम केतेबेळे छे मध्यान भोजन रो तांकर घंटेळ दिया होसे तो आज काई संध्या 6टा हलाणी बर्तन दिया नै सर सेरा हमर हॉस्टेल पिला मने जे हमर टिके चुली फुल टिके सजाड लावळ को माटी टिके आनलु गोबर टिके आनलु तीन जन जाक रही करी ए करलु तापर तोसु टिके ओदा होसे भाई टिके जगे आपण केतो खाइले आज हम खाए ने खाइनु सर तो जो अभिजोग तुम नार आसी सर कोन कहबे जे मु कोन कहबे सर मोर नार जे अभिजोग आसी तर मु कोन कहबे समस्त कहउछति आपण सब स्कूल रो पिला कहउछति आपण मद पीछति बा आपण सहित जो दुई जण सहयोग छथि तीन जण जा मद पीछति ताकु नै आपण कोन कहबे नै को मद पीले केते खंड पीले बेसी पीले ने कम पीले नै सर नै सर नै सर ये पिलान भी क्यों नाम थी एड़ी मोर भाई भी अच्छा सांगे जाइल गुटका खावापी उड़ियाटी खाई बोल कर जग है बोल कहलु पिलान भी आम छात्र मन भी थी पाखे आम जग जाकर आसू बोल लकी दुकान जो नियर पूर्व पिला अबला खाइबा से ना सर मुझे मुझे तो सीनियर मो तथा दुईटा पुह मैंने अच्छा ये गाँव रुह मैंने मतामत नहीं असुविधा आदि चुली माने जळला नाही चुली न जळेगुर प्रॉब्लम हला से माने हमहु जणैले नाही दीटा पण हमहु जणैले नाही जे चुली जळुनी बोली न हला हम जणै नाही जे हमहु आपनर दायित्व नाही से नाही दायित्व न हमहु जणैले से हम जानिबु तार पिल्ला हम गेले खबर देला हम खाइनु बोली संगे संगे स्टेप नेली तो आपन स्कूल रे नथिले सर आज प्रथम अष्टमी स्कूल छुट्टी तो आपन आसी नथिले स्कूल को देखिया सदा रखबे नाही सुपरटेंडेंट तो अछनी सुपरटेंडेंट बुझछनी से सकाळे देले पिल्ला को टिफिन देले एवं रेशन दे दी गेले तंगरा पर्सनल मीटिंग थला जे यूनियन मीटिंग थला त से दे दी गले तांकू जणैया को नाहंती कि मते जणैया को नाहंती पिलावन अभिजोग अभिभावक अभिजोग करछन जे मद पी से माने को हां मु भी सुनली से कथा मु बिचरा कहि छी मु भी सुनि छी से कथा त मु से मान चाहु नाही से मान रहंदु बोले उठ आपण तो निजे आपण 6-7 थोर तांकू बंचै छी नै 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 मु 5-7 थोर नै एमिति आउथरे से रुसै कोन नथले सेमिति सेन उठे केस हेतला से गां वाला चिन्ह आस्तले तांकू बुझैथलु से ऑफिस माने चाकरी माने दरमा कथा तो चाकरी कथा तेणु से सरेंडर करते जहाँफल कि आम रखीलु फेर ये आरम्भ कले तेणु आम रखा चाहूँ तो मो पाखे रखा चाहूनी तेनाली अगर कौन जाऊँ कि कहतु मोर कि ना ना हो गला रेडी मुझे बर्तन खाया दूसरी पिला आगे खाया देवी आप बस खाया दे पिला मध्यान दिया तो है बोले कौन कर दुख आम तो दुखित अच्छे ना मुझ तो खाई नखाई मुझे पेसेंट लोक मुझे खाई मुझे ना कर दुखित ये मुझे संपूर्ण दुख मैंने मो पा मैंने खाई ना आसिक सांगे सांगे देखी स्टेप नी कौन करेंगे सांगे सांगे गैस दिहला रोष कराला मेन कथा ये गाँव गोटे पशिगले ईला भितर से रोसे करा मतलब डेरी होगा बुझीपाले कि नहीं तेना से भितर दु घंटा अढ़े घंटा भर पड़ेगा मुझ अफिसर को लिखिक देवी डब्ल्यू एम को देवी ये करूँ।